ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବର୍ନ ଟୁ ଲର୍ନ କୁ ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କେତେଗୋଟି ମନୁଷ୍ୟ ଶରୀର ସମ୍ବନ୍ଧରେ କିଛି ସାଧାରଣ ଜ୍ଞାନ। ତ ଫ୍ରେଣ୍ଡସ୍, ବିଳମ୍ବ ନ କରି ଭିଡ଼ିଓଟିକୁ ଆରମ୍ଭ କରିନେବା। ତେବେ ଆସନ୍ତୁ ଜାଣିନେବା ଆଜିର ପ୍ରଥମ ପ୍ରଶ୍ନ କ'ଣ। ପ୍ରଥମ ପ୍ରଶ୍ନଟି ହେଲା, ମନୁଷ୍ୟ ଶରୀରରେ ସର୍ବମୋଟ କେତେ ଖଣ୍ଡ ହାଡ଼ ଥାଏ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା 206 ଖଣ୍ଡ ହାଡ଼ ମନୁଷ୍ୟ ଶରୀରରେ ଥାଏ। ଆପଣମାନଙ୍କ ପାଇଁ ଆଜିର ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ସବୁଠାରୁ ଛୋଟ ହାଡ଼ ବା ଛୋଟ ଅସ୍ଥି କ'ଣ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଲା ଷ୍ଟାପେସ୍, ଯାହାକି ମନୁଷ୍ୟ ଶରୀରର ସବୁଠାରୁ ଛୋଟ ହାଡ଼। ପରବର୍ତ୍ତୀ ପ୍ରଶ୍ନ, ବୟସ୍କ ବ୍ୟକ୍ତିଠାରେ କେତେ ଗୋଟିଏ ଦାନ୍ତ ଥାଏ? ତ ଫ୍ରେଣ୍ଡସ୍, ଉତ୍ତରଟି ହେଲା 32ଟି ଦାନ୍ତ ଗୋଟିଏ ବୟସ୍କ ବ୍ୟକ୍ତିଠାରେ ଦେଖିବାକୁ ମିଳିଥାଏ। ପ୍ରଶ୍ନ ନମ୍ବର 4, ମନୁଷ୍ୟର ମସ୍ତିଷ୍କର ଓଜନ କେତେ? ଏହି ପ୍ରଶ୍ନର ଉତ୍ତରଟି ହେଲା 1336 ଗ୍ରାମ ଇନ୍ ମେଲ୍ ଆଣ୍ଡ 1198 ଗ୍ରାମ ଇନ୍ ଫିମେଲ୍। ପରବର୍ତ୍ତୀ ପ୍ରଶ୍ନ, ନବଜାତ ଶିଶୁମାନଙ୍କରେ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର ହେଲା 300 ଖଣ୍ଡ ହାଡ଼। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରର ନର୍ମାଲ ତାପମାତ୍ରା କେତେ? ଉତ୍ତର ହେଲା 36.5ରୁ 37 ଡିଗ୍ରୀ ସେଲସିୟସ୍। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ରକ୍ତରେ କେଉଁ ଧାତବଟି ଥାଏ? ଉତ୍ତରଟି ହେଲା ଆଇରନ୍, ଯାହାକି ମନୁଷ୍ୟ ରକ୍ତରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ହୃତ୍ପିଣ୍ଡର ଓଜନ କେତେ? ଉତ୍ତର ହେଲା 330 ଗ୍ରାମ ମନୁଷ୍ୟର ହୃତ୍ପିଣ୍ଡର ଓଜନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଦେହରେ କେତେ ପରିମାଣର ରକ୍ତ ରହିଥାଏ? ଉତ୍ତର ହେଲା 5ରୁ 6 ଲିଟର ରକ୍ତ ମନୁଷ୍ୟ ଶରୀରରେ ଥାଏ। ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, ବାଲ ଓ ନଖ କାଟିଲେ କାହିଁକି କଷ୍ଟ ଅନୁଭବ ହୁଏ ନାହିଁ? ଉତ୍ତରଟି ହେଲା ସ୍ନାୟୁ ନଥିବାରୁ। ବାଲ ଏବଂ ନଖରେ ସ୍ନାୟୁ ନଥିବାରୁ ଆମକୁ କଷ୍ଟ ଅନୁଭବ ହୁଏ ନାହିଁ। ତ ଫ୍ରେଣ୍ଡସ୍, ଏହି ଥିଲା ଆପଣମାନଙ୍କ ପାଇଁ କିଛି ମନୁଷ୍ୟ ଶରୀର ସମ୍ବନ୍ଧରେ ସାଧାରଣ ଜ୍ଞାନ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ଆଗକୁ ଏମିତିକା ଭିଡ଼ିଓ ପ୍ରତିଦିନ ପାଆନ୍ତୁ। ଧନ୍ୟବାଦ।